ରାଉରକେଲା ହକର୍ସ ଆସୋସିଏସନ୍ ସିଟୁ ତରଫରୁ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ସେକ୍ଟର 16 ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିମାନ ମାଇତୀଙ୍କ ଆବାହକତରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଟୁରୁ ସର୍ବଭାରତୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି, ମୁଖ୍ୟ ଅତିଥି ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ମୁଖ୍ୟ ଆଲୋଚକ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ସ୍ତମ୍ଭକାର ଭୂପେନ ମହାପାତ୍ର, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମୀର ପରିଡ଼ା, ସତ୍ୟାନନ୍ଦ ବେହେରା, ନରହରି ଦାସ, ଦେବ ପଟ୍ଟନାୟକ, ଉପଦେଷ୍ଟା ପ୍ରସନ୍ନ ନାୟକ ପ୍ରମୁଖ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସୋସିଆଲ ମିଡ଼ିଆ ଯୋଗୁଁ ପ୍ରିଣ୍ଟ ମିଡ଼ିଆ ଓ ଟିଭି ଚ୍ୟାନେଲରେ ପ୍ରଭାବିତ ହୋଇଥିଲେ ହିଁ ପରିବର୍ତ୍ତନ ସହ ଆମକୁ ଖାପ ଖୁଆଇ ଚଳିବାକୁ ହେବ। ଯୁବପିଢ଼ିକୁ କିପରି ଅଧିକ ଆକର୍ଷିତ କରିହେବ ଓ ତା ସହ ଅଧ୍ୟୟନକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଅଧ୍ୟୟନ ପ୍ରକ୍ରିୟା ବଢ଼ିଲେ ଖବରକାଗଜର ପ୍ରସାରଣ ଅଧିକା ହେବ। ସମ୍ପ୍ରତି ବିତର୍କ ଭାଇମାନଙ୍କର ସାମାଜିକ ସୁରକ୍ଷା ଏବେ ଆହ୍ୱାନର ସମ୍ମୁଖୀନ ହୋଇଥିବା ବେଳେ ଐକ୍ୟବଦ୍ଧତା ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ବିବେକ ଦାସ, ଦିଲୀପ ଶର୍ମା, ମଳୟ ସାହୁ, ଅବନୀ ମହାପାତ୍ର, ସୁଜ୍ଞାନୀ ରାୟ, ଡକ୍ଟର ନଗେନ ଦାସ, ଅକ୍ଷୟ ସାମଲ ପ୍ରମୁଖ ଉପସ୍ଥିତ ଥିବାବେଳେ ବିତରକ ଭାଇମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ବିଶ୍ୱାଳ, ଶରତ ପଣ୍ଡା, କିଶୋର ରାଉତ, ମିହିର ପାତ୍ର, ମନୋଜ ପଟ୍ଟନାୟକ, ହରକୃଷ୍ଣ ମାଣିକ, ବ୍ରଜକିଶୋର ନାୟକ, ବାଦଲ ଘୋଷ, କିଶୋରୀ ଜେନା, ଆର୍ତତାରଣ ମହାପାତ୍ର, ନବୀନ ମାଝି, କେଶବ ଜେନା, ଆନନ୍ଦ କାଲୋ, ସୁର ବିଶ୍ୱାଳ, ସୁକେନ୍ଦୁ ପାତ୍ର, ଅଶୋକ ସାହୁ, ପୂର୍ଣ୍ଣ ବେହେରା, ପ୍ରଦୀପ କଂସାରୀ, କାଶୀନାଥ ସାହାଣି, ପ୍ରସନ୍ନଜିତି ବାସୁରୀ, ରବି ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।